ଗୋଟେ ଦିନ ଆସିବ, ଆଜିକି 10 ବର୍ଷରୁ ଉର୍ଦ୍ଧ୍ୱ ମୁଁ କଳ୍ପନା କରୁଥିଲି କେମିତି ଗୋଟେ ଯେଉଁମାନେ ପ୍ରାଣବଳି ଦେଇଥିଲେ ତାର ଗୋଟେ ଶତବାର୍ଷିକୀ କେମିତି ପାଳନ କରାଯିବ। ଆଉ 4 ବର୍ଷ ପରେ ପଡ଼ିବ, ଏତେବେଳୁ ପ୍ରିପେୟାର ହୁଅ। ଯାହା ଆଜି ଗୋଟେ ଭଲ ଇଏ ମିଳିଯାଇଛି, ଯେଉଁ ଆଦିବାସୀମାନେ ପ୍ରାଣବଳି ଦେଇଥିଲେ ସେଇ ସମ୍ପ୍ରଦାୟର ଲୋକମାନେ ଏଇଟାକୁ ଅର୍ଗାନାଇଜ୍ କରନ୍ତୁ। ମୁଁ ଚାହେଁ ଆମେ ତାଙ୍କ ପଛରେ ରହିବୁ ଏବଂ ତାଙ୍କୁ ସବୁ ତଥ୍ୟ ଯୋଗାଇ ଦେବୁ, ଆଉ ସେଇମାନେ ଏଇଟାକୁ ପାଳନ କରନ୍ତୁ ଭାରି ଇଏରେ, ଆମେମାନେ ତାଙ୍କ ପଛରେ ଆମେ ସବୁବେଳେ ରହିବୁ। ଆଉ ଯେଉଁ ଗୋବିନ୍ଦ ମିଶ୍ର କହୁଛନ୍ତି ସେ ମୋ ଅଜା, ଏଇ କନ୍ଧମାଳରେ ଯେଉଁ ଅତ୍ୟାଚାର କରାଯାଇଥିଲା କନ୍ଧମାନଙ୍କ ଉପରେ, ଅମାନୁଷିକ ଅତ୍ୟାଚାର, ଏଇ ଖବରଟା କରିବାକୁ ସେ ବଡ଼ଲାଟ ଲର୍ଡ଼ ହାର୍ଡିଂ ଯେତେବେଳେ ଥିଲେ 1916 ମସିହା, ସିଏ ଯାଇଥିଲେ ତାଙ୍କ ପାଖକୁ। ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ସିଏ ଫାଣ୍ଡ୍ରିଉ ସାହେବ, ଏଇମାନେ ସମସ୍ତେ ସହଯୋଗ କରିଥିଲେ ଏବଂ ଶେଷକୁ ଲେଖାଗଲା ଦଶପଲ୍ଲାର କନ୍ଧମାନଙ୍କ ଉପରେ ଅତି ଅମାନୁଷିକ ଅତ୍ୟାଚାର କରାଯାଇଛି, ଏହାର ଗୋଟେ ବିଚାର, ପ୍ରକୃତ ନ୍ୟାୟ ଦିଆଯାଉ, ସେମାନଙ୍କୁ କ୍ଷତିପୂରଣ ଦିଆଯାଉ ଆଉ ନ୍ୟାୟ ବିଚାର ହେଉ। କିନ୍ତୁ ସେତେବେଳେ ବଡ଼ଲାଟ କ'ଣ କଲେ, ସିଏ ପଠାଇଦେଲେ ତାଙ୍କର ଚିଠି ଯେ ଏଇ ପୁଣି ଦଶପଲ୍ଲା ଆସିଲା ବୁଲି ବୁଲି, ସେଇ ବିଶ୍ୱାଳ ସେଇ ମାନେ ପୁଣି ରିପୋର୍ଟ କଲେ, ତାଙ୍କ ଫେଭରରେ କଲେ, ତାଙ୍କ ସପୋର୍ଟରେ, କିଛି ଫଳପ୍ରଦ ହେଲା ନାହିଁ, ଯାହାଫଳରେ କି ତାଙ୍କ ଜୀବନର ମୋଡ଼ ବଦଳି ଯାଇ ଗାନ୍ଧୀ ଆଶ୍ରମକୁ ସାବରମତୀ, ଯେଉଁଠି ତାଙ୍କ ଜୀବନ ସେ ଗୋଟେ ସ୍ୱାଧୀନତା, ସେ ଗୋଟେ ଅଲଗା ଦିଗ, କିନ୍ତୁ ସେଇଠୁ ଆରମ୍ଭ ଏଇ କନ୍ଧମାଳରୁ ତାଙ୍କର ଜୀବନ ଯେଉଁଟା ଆରମ୍ଭ ହେଲା, ତାଙ୍କର ଯେଉଁ ଜାତୀୟ ଜୀବନ, ଯେଉଁ ସଂଗ୍ରାମୀ ଜୀବନ, ଯେଉଁ ସତ୍ୟାଗ୍ରହୀ ଜୀବନ, ସେଇଟା ଏଇ କନ୍ଧମାଳିରୁ ହିଁ ଆରମ୍ଭ ହୋଇଥିଲା। ୟାକୁ ହାଇଲାଇଟ୍ କରିବାକୁ ସେ ଯାଇକି ନିରାଶ ହେଲା ପରେ ସେ ଦେଖିଲା ଆଉ ବାଟ କ'ଣ ଅଛି, ଆମେ ଭାରତ ପରାଧୀନ। ୟା ପରେ ସିଏ ତାଙ୍କୁ ବାଟ ଦେଖେଇଲେ ସେଇ ଆଣ୍ଡ୍ରିଉ ସାହେବ, କହିଲେ ଆପଣ ଗାନ୍ଧୀ ଆପଣ ପାଇବେ ସତ୍ୟାଗ୍ରହ କରି ଭାରତକୁ ସ୍ୱାଧୀନ କରିବାର ଯେଉଁ ମନ୍ତ୍ର ଏଇ କନ୍ଧମାଳି ତାଙ୍କୁ ଦେଇଥିଲା। ତେଣୁ ଏଇଭଳି ଗୋଟେ ଦିନକୁ ଆମେ କେମିତି ଭଲ ଭାବରେ ପାଳନ କରିବା, ତାଙ୍କର ସ୍ମୃତିଚାରଣ ହେବ, ଯେଉଁମାନେ ସବୁ ପ୍ରାଣବଳି ଦେଇଛନ୍ତି ତାଙ୍କର ସ୍ମୃତି ରକ୍ଷା ପାଇଁ ଗୋଟେ ସ୍ମୃତି ମଣ୍ଡପ ହେବ, ଗୋଟେ ବଡ଼ ଇଏ ଉପରେ ବର୍ଷେ କାଳ ପାଳନ କରିବା। ଏଇଟାକୁ ଆପଣମାନେ ସହଯୋଗ କରିବେ, ଆପଣଙ୍କ ସମ୍ପ୍ରଦାୟ ପଛରେ ଆମେ ରହିବୁ, ଆମେ ସବୁବେଳେ ସବୁ ଯୋଗାଇ ଦେବୁ, କିନ୍ତୁ ଆଗରେ ରଖିବୁ ଆପଣମାନଙ୍କୁ, ଏମିତି ଏଇଟା ଠିକ୍ ଭାବରେ ନେବା, ଏତିକି ମୋର ନିବେଦନ। ଆଉ